ମଙ୍ଗୁଳି ଛକରୁ ବେଆଇନ ପାର୍କିଂ ଏବଂ ପ୍ରଦୂଷଣ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। କଟକ ଜିଲ୍ଲାର ଅନ୍ୟତମ ଜନଗହଳିପୂର୍ଣ୍ଣ ଜାଗା ହେଉଛି ମଙ୍ଗୁଳି ଛକ। ଏହି ମଙ୍ଗୁଳି ଛକରେ ଏବେ ବେଆଇନ ପାର୍କିଂ ପାଇଁ ଦେଖାଗଲାଣି ବହୁ ସମସ୍ୟା। ରାସ୍ତାଟି ଚାରି ଲେନ୍ ଥିଲେ ମଧ୍ୟ ବେଆଇନ ପାର୍କିଂ ପାଇଁ ଏହା ବର୍ତ୍ତମାନ ଦୁଇ ଲାଇନ୍ ହୋଇଗଲାଣି। ମନଇଚ୍ଛା ଯିଏ ଯେଉଁଠି ପାରୁଛି ସେଠି ପାର୍କିଂ କରୁଛି, ଯାହା ପାଇଁ ଦୈନନ୍ଦିନ ଘଟୁଛି ଅନେକ ଦୁର୍ଘଟଣା। ଖାଲି ସେତିକି ନୁହେଁ, ନିକଟରେ ଥିବା ଟୋଲ୍ ପ୍ଲାଜାରେ ଟିକସ ଦେଉଥିବା ଗାଡ଼ିଗୁଡ଼ିକ ମଧ୍ୟ ବେଆଇନ ଭାବେ ପାର୍କିଂ କରୁଛନ୍ତି। କେବଳ ପାର୍କିଂ ସମସ୍ୟା ନୁହେଁ, ତା ସାଙ୍ଗକୁ ନିକଟରେ ଥିବା କୋଇଲା ଡିପୋ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ମଙ୍ଗୁଳି ଗ୍ରାମବାସୀମାନେ ଏହାର ପ୍ରଭାବରେ ଅଣନିଶ୍ୱାସୀ ହୋଇଗଲେଣି। ଏସବୁ ତୁରନ୍ତ ବନ୍ଦ କରିବା ଏବଂ କୋଇଲା ଡିପୋକୁ ସେଠାରୁ ସ୍ଥାନାନ୍ତରିତ କରିବା ପାଇଁ ଆଜି ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ କଟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଯଦି ଏସବୁ ଦିଗରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ମଙ୍ଗୁଳି ଛକରେ ଧାରଣା ଦିଆଯିବ ବୋଲି ସୂଚନା ଦେଇଛନ୍ତି ମାନବାଧିକାର କର୍ମୀ ତଥା ରାଜ୍ୟସଭାପତି ସସ୍ମିତା ଦାସ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କଟକ ଜିଲ୍ଲା ସମ୍ପାଦକ ନାରାୟଣ ବିଶ୍ୱାଳ, କଟକ ଜିଲ୍ଲା ମହିଳା ସଭାପତି ପୁଷ୍ପାଞ୍ଜଳି ଦାସ, ଅଭିଳାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଗୋଟେ ଦାବିପତ୍ର ଦେଲୁ। ଆମର ମଙ୍ଗୁଳି ଚୌଦ୍ୱାର ମଙ୍ଗୁଳି ଟାଙ୍ଗି ଥାନା ଅନ୍ତର୍ଗତ ମଙ୍ଗୁଳି ଛକ, ସେଇଟା ଗୋଟେ ଜଙ୍କ୍ସନ୍। ସେଠି ପ୍ରତିଦିନ ଚାରିପଟକୁ ଗାଡ଼ି ହେଭି ଭେହିକଲ୍ ବି ଯାଉଛି, ବସ୍ ଯାଉଛି, ଛୋଟ ଗାଡ଼ି ମଧ୍ୟ ଯାଉଛି। କିନ୍ତୁ ଦୁଃଖ କଥା, ଆଜିକି ଦୀର୍ଘ ଦିନ ହେଲାଣି ସେଠି ସବୁବେଳେ ବେଆଇନ ପାର୍କିଂ ହେଉଛି। ମାନେ ଫୋର୍ ଲେନ୍ଟା ସବୁବେଳେ ଟୁ ଲେନ୍ ହୋଇକି ରହୁଛି, ବାକି ଟୁ ଲେନ୍ରେ ସେମାନେ ପାର୍କିଂ କରୁଛନ୍ତି ବେଆଇନ ପାର୍କିଂ। ଏହା ପୂର୍ବରୁ ବହୁତ ଥର ଆମେ ଅଭିଯୋଗ କରିଛୁ, ଆରଟିଓକୁ କହିଥିଲୁ, ଏସ୍ପିଙ୍କୁ କହିଥିଲୁ, ସେମାନେ ଦିନେ ଅଧେ ଯାଇକି ତାଙ୍କର ଗୋଟେ ଫାଇନ୍ କାଟି ପଳେଇ ଆସୁଛନ୍ତି, ପୁଣି ଆପଣ ଦୀଘ ନପରେ ଯିବେ ଯେତିକି ଯାହାକୁ ସେୟା। ଏବଂ ସେଠି କିଛି କୋଇଲା ଡିପୋ ଗୁଡ଼ିକ ଅଛି ଯେଉଁଟାକି ପ୍ରଦୂଷଣର କୌଣସି ଯେଉଁ ତାଙ୍କର ଗାଇଡ଼ଲାଇନ୍ ଅଛି କିଛି ମାନୁନାହାନ୍ତି। ଏଠି ବହୁତ ଗ୍ରାମ ରହୁଛି ପାଖରେ, ଗାଁ ମଙ୍ଗୁଳି ଗାଁ ରହୁଛି, ତେଣୁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ ଯେ ଯେଉଁ ବେଆଇନ ପାର୍କିଂ ହେଉଛି ତାକୁ ତୁରନ୍ତ ହଟାଯାଉ, ଏବଂ ଏଇ ଯେଉଁ କୋଇଲା ଡିପୋ ଅଛି ସେଠି ସେଟାକୁ ଅନ୍ୟତଃ ସ୍ଥାନାନ୍ତରୀକରଣ କରାଯାଉ। ଏବଂ ସେଠି ମଧ୍ୟ ଟ୍ରାନ୍ସପୋର୍ଟର ଅଫିସ୍ ଗୁଡ଼ା ରହୁଛି ଯେଉଁଥିରେ ଯେଉଁ ଗାଡ଼ି ଗୁଡ଼ା ଆସିଛି ଠିଆ ହେଉଛି, ତେଣୁ ଗାଡ଼ି ଠିଆ ହୁଅନ୍ତୁ। ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଠି ବି ଯେଉଁ ଗାଡ଼ି ଗୁଡ଼ିକ ଆସି ରହୁଛି ତା ପାଇଁ ଗୋଟେ ପାର୍କିଂ ପ୍ଲେସ୍ କରାଯାଉ, ଯେଉଁ ଟ୍ରକ୍ ଗୁଡ଼ିକ ରହୁଛି ତା ପାଇଁ ଗୋଟେ ପାର୍କିଂ ପ୍ଲେସ୍ କରାଯାଉ, ଯାହାଦ୍ୱାରା କି ସେଠି ଭିଡ଼ ହଟିବ, ସେଠି ରାସ୍ତାରେ ପାର୍କିଂ ହେବନି, ପ୍ରତିଦିନ ଦୁର୍ଘଟଣା ଘଟୁଛି ସେଠି, ବହୁତ ଜୀବନ ସେଠି ଯାଉଛି, ତେଣୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ। ସାର୍ କହିଲେ ମୁଁ ନିଶ୍ଚୟ ପ୍ରତିଶ୍ରୁତି ପାଳନ କରିବି, ଆଉ ନହେଲେ ଆମେ ବସିବୁ ସେଇ ମଙ୍ଗୁଳି ଛକରେ, ଆମେ ସମସ୍ତେ ଅନଶନରେ ବସିବୁ। କଟକରୁ ରାଜେନ୍ଦ୍ର ଛୋଟରାୟ ଓ ମାନସ ନାୟକଙ୍କ ରିପୋର୍ଟ।